ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଘ୍ନ ଚ୍ୟାନେଲକୁ। ତ ଆମର ତ ଜାଣିଥିବେ ଆପଣ, ନର୍ସିଂ ମ୍ୟାନେଜମେଣ୍ଟ ତରଫରୁ ଆମର ପ୍ରକାଶ ପାଇଯାଇଛି ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟ ସବୁ କୋର୍ସ ଏନ୍ଏମ୍ ବେସିକ୍ ବିଏସ୍ସି ପିବିବିଏସ୍ସି ଏମ୍ଏସ୍ସିର। ତ ଆପଣମାନେ ଯଦି ସେଥିରେ ପାଇଛନ୍ତି ଦେନ୍ ଆଗକୁ ତ ଆପଣଙ୍କର କ'ଣ ପ୍ରୋସେସ୍ ରହିବ, ଆଉ ଯଦି ନ ପାଇଛନ୍ତି ଆଉ ଆପଣଙ୍କର କିଛି ଅଲଗା ସିଲେକ୍ସନ୍ ଆସିବ ନା ନାହିଁ, ତ ଏ ବିଷୟରେ ଆଜି ଏ ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଠିକ୍ ଅଛି, ତ ଆପଣମାନେ ଦେଖିବେ ଆପଣଙ୍କର ଏଇଟା ହେଉଛି ଫାଷ୍ଟ ସେକେଣ୍ଡ ଆଉ ଥାର୍ଡ଼ ପରେ ଆମର ଏଇ ସ୍ପେଶାଲ ରାଉଣ୍ଡ ସିଟ୍ଟି ମାନେ କନସିଡ଼ର କରାଗଲା। ଠିକ୍ ଅଛି, ତ ସ୍ପେଶାଲ ରାଉଣ୍ଡ ସିଟ୍ ପରେ ଆଉ ସେମିତି କିଛି ବି ଆସେ ନାହିଁ, ଅଲଗା କିଛି ବି ସିଟ୍ ଆସେ ନାହିଁ ସ୍ପେଶାଲ ରାଉଣ୍ଡର ମାନେ ସେକେଣ୍ଡ ରାଉଣ୍ଡ କି କ'ଣ, ଆଉ ଅଲଗା ରାଉଣ୍ଡ କିଛି ଆସେନି। ବହୁତ ପିଲାମାନେ ବି କୋଶ୍ଚିନ୍ କରୁଛନ୍ତି, ମୁଁ ଭାବିଲି ସେଥିପାଇଁ କ୍ଲାରିଫାଇ କରାଇଦେବି ଆପଣଙ୍କୁ। ତ ସେମିତି ଭାବୁଛି, ଆଉ ଆପଣ ୱେଟ୍ ନ କରିକି ଆପଣ ଆଉ ଯେକୌଣସି ବି ପ୍ରଫେସନରେ ଅଛନ୍ତି ସେ ପାଠ କଣ୍ଟିନ୍ୟୁ କରନ୍ତୁ। ତ 2021-22 ପାଇଁ ମାନେ ସବୁର ନର୍ସିଂ କୋର୍ସର ଲାଷ୍ଟ ଚାନ୍ସ ଏଇଟା ବୋଧେ ଥିଲା। ତ ଆଉ ମେ ବି ଯେଉଁ ଗୋଟେ ଦୁଇଟା ସିଟ୍ ମେ ବି ଗୋଟେ ଗୋଟେ କଲେଜରେ ରହିବ ସେଇଟା ମେ ବି ଭାକାଣ୍ଟ ରହିପାରେ, ସେମିତି କହିହେବନି। ଗଭର୍ଣ୍ଣମେଣ୍ଟ କେତେବେଳେ ବି ତା'ର ଡିସିସନ୍ ଚେଞ୍ଜ କରିପାରେ, ଯଦି ବି ଆଉ କିଛି ବି ମାନେ ସିଟ୍ ଫର୍ଦର ଆଣିପାରେ, ସେମିତି କିଛି କହିହେବନି। ତ ଏତିକି ଖାଲି କହୁଛି, କାରଣ ପାଠପଢ଼ା ହିଁ ମାନେ ଷ୍ଟାର୍ଟ ହୋଇଗଲାଣି ସବୁ କଲେଜରେ, ତ ଆଉ ସେମିତି କିଛି ରାଉଣ୍ଡ ଆମର ଆସିବନି। ତ ଠିକ୍ ଅଛି, ତ ଆଉ ଯେଉଁ ପିଲାମାନଙ୍କର ହୋଇଯାଇଛି ଏଇ ରାଉଣ୍ଡରେ ସେମାନେ କ'ଣ କରିବେ? ଠିକ୍ ଅଛି, ଯେଉଁ ପିଲାମାନଙ୍କର ଏଇ ରାଉଣ୍ଡରେ ହୋଇଯାଇଛି ସ୍ପେଶାଲ ରାଉଣ୍ଡରେ, ତ ସେମାନେ କ'ଣ କରିବେ? ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଆପଣମାନେ ଆପ୍ଲାଏ କରିଥିଲେ ମାନେ ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ପାଇକିରି ଆପ୍ଲାଏ କରିଥିଲେ, ଠିକ୍ ଅଛି, ଦେନ୍ ଆପଣଙ୍କୁ ଆଉ ପାର୍ଟ କୋର୍ସ ବି ଦେବାକୁ ପଡ଼ିବନି। କିନ୍ତୁ ଆପଣ ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼ ରାଉଣ୍ଡରେ ଯଦି ପାଇନଥିଲେ ଜମା ବି, ଆଉ ତାପରେ ବି ଆପ୍ଲାଏ କରିଥିଲେ, ଦେନ୍ ଆପଣଙ୍କୁ ପାର୍ଟ କୋର୍ସ ବି ଦେବାକୁ ପଡ଼ିବ। କେମିତି କ'ଣ ଦେବାକୁ ପଡ଼ିବ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଆପଣମାନେ ଯେଉଁ ଆମର ଦେଇଛି ଆପ୍ଲିକାଣ୍ଟ ଲଗ୍ଇନ୍, ତ ସେଠିକି ଯାଇକରି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖିଦେଉଛି। କ୍ଲିକ୍ କଲାପରେ ଆପଣଙ୍କର ଏଇଭଳି ପେଜ୍ଟି ଆପଣମାନେ ଜାଣିଥିବେ, ଏଭଳି ପେଜ୍ଟି ଆପଣଙ୍କର ଆସିଯିବ। ତ ଆପଣଙ୍କର ଯେକୌଣସି ମାନେ ଅଛି ଆମର କୋର୍ସ, ସେ କୋର୍ସ ଆପଣମାନେ ଚୁଜ୍ କରିଦେବେ। ତ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ମୁଁ ମାରିକରି ଆପଣଙ୍କୁ ଡାଇରେକ୍ଟ ଦେଖାଇଦେଉଛି। ତ ପାସୱାର୍ଡ଼ କାପ୍ଚା ଦେଲା ପରେ ଆପଣଙ୍କର କିଛି ଏଇଭଳି ପେଜ୍ଟି ଓପନ୍ ହେବ, ଆପଣଙ୍କର ଯେକୌଣସି କଲେଜ୍ ଆପଣଙ୍କର ହୋଇଥିବ ତ ଆପଣଙ୍କର ଏଠି ଶୋ କରିବ। ତ ମୁଁ ଗୋଟେ କ୍ୟାଣ୍ଡିଡ଼େଟ୍ଙ୍କର ନେଇଛି, ତ ଆପଣଙ୍କୁ ଏଇଟା ଦେଖାଇଦେଉଛି। ଆପଣଙ୍କର ଏଠି ଶୋ କଲା ଯେଉଁ କଲେଜ୍ ଆପଣଙ୍କର ହୋଇଛି, ଦେନ୍ ଏଇ ବାଁ ପଟେ ଦେଖନ୍ତୁ, ଏଇ ବାଁ ପଟେ ଶୋ କରିବ ଆପଣଙ୍କୁ ଏଇଭଳି ଚାରିଟି ଅପ୍ସନ୍ ଆସିବ। ତ ମେକ୍ ପେମେଣ୍ଟ, ପ୍ରିଣ୍ଟ ଆପ୍ଲିକେସନ୍, ସ୍ପେଶାଲ ରାଉଣ୍ଡ ଇନଭିଟେସନ୍ ଲେଟର। ଯେଉଁମାନେ ବି ପଚାରୁଥିଲେ ଇନଭିଟେସନ୍ ଲେଟର କେମିତି କ'ଣ ଡାଉନଲୋଡ଼୍ କରିବେ, ସେଇଟା କିଛି ଟାଇମ୍ ଲାଗେ, ଏବେ ଆପଣମାନେ ଯାଇକରି ଇନଭିଟେସନ୍ ଲେଟର ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କର ଯେକୌଣସି କଲେଜ୍ ହୋଇଛି, ଜଲ୍ଦି ଜଲ୍ଦି ଯାଇକରି ଆଡ଼ମିସନ୍ କରିନିଅନ୍ତୁ। ଆଜି ମାନେ ଆମର 25 ତାରିଖ ଅଛି ଲାଷ୍ଟ ଡେଟ୍, ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକରି ଆଡ଼ମିସନ୍ କରିନିଅନ୍ତୁ। ତ ଦେଖିପାରିବେ ଯେଉଁମାନେ ବି ଏଠି ମାନେ ଆପ୍ଲାଏ କରିଥିଲେ, ତ ଯେଉଁମାନେ ଆପ୍ଲାଏ କରିଥିଲେ ଯଦି ସେମାନେ ଫାର୍ଷ୍ଟ ରାଉଣ୍ଡ କି ମାନେ କିଛି ବି ପାର୍ଟ କୋର୍ସ ଫି ଆମର ଯେଉଁ ରହିଲା 5000 ଟଙ୍କା ଦେଇଛନ୍ତି, ଦେନ୍ ତାଙ୍କୁ ଏ ପାର୍ଟ କୋର୍ସ ଫି ଅପ୍ସନ୍ରେ ତାଙ୍କୁ ଲେଖିବ ଅଲରେଡ଼ି ପେଡ଼। ଠିକ୍ ଅଛି, ଅଲରେଡ଼ି ପେଡ଼ ଏଇ ଅପ୍ସନ୍ଟି ଆସିବ କ୍ଲିକ୍ କଲାବେଳକୁ। କିନ୍ତୁ ଏ ପିଲାଟି ଥାର୍ଡ଼ ରାଉଣ୍ଡରେ ବି ପାଇନଥିଲେ, ସେଥିପାଇଁ ଏ ରାଉଣ୍ଡରେ ପାଇଛନ୍ତି, ତ ତାଙ୍କର ଆସୁଛି ମାନେ ପାର୍ଟ କୋର୍ସ ଫି ଦେବା ପାଇଁ। ତ ମୁଁ ଏଠି ଆପଣଙ୍କୁ କ୍ଲିକ୍ କରି ଡାଇରେକ୍ଟ ଦେଖାଇଦେଉଛି, ତ ତାଙ୍କର ଆସୁଛି ନିଶ୍ଚିନ୍ତ, ମୁଁ କ୍ଲିକ୍ କରି ଦେଖାଇଦେଉଛି। ଦେଖନ୍ତୁ ତାଙ୍କର ଏଠି ଯେମିତି ଆମର ପୂର୍ବରୁ ଆସେ ସେମିତି ତାଙ୍କର ଆସୁଛି। ଠିକ୍ ଅଛି, ତ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଜଣେ ଯଦି ଥରେ ପେମେଣ୍ଟ କରିଛି ତାକୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ସ୍ପେଶାଲ ରାଉଣ୍ଡ ଇନଭିଟେସନ୍ ଲେଟର୍ଟି ଡାଉନଲୋଡ଼୍ କରିବା ପାଇଁ, ଆପଣମାନେ ମାନେ ଥାର୍ଡ଼ ଅପ୍ସନ୍ ଆମର ଯେଉଁଟା ଅଛି, ଥାର୍ଡ଼ ଅପ୍ସନ୍ରେ ମାରିକରି ଆପଣମାନେ ଯାଇକରି ଏଠି ଦେଖିବେ ୟୁ ହାଭ୍ ବିନ୍ ଆଲର୍ଟେଡ୍ ଫର୍ ଇଏ ମାନେ ଏଇ ସ୍ପେଶାଲ ରାଉଣ୍ଡ ପାଇଁ। ତ ଆପଣମାନେ ଡାଉନଲୋଡ଼୍ ବଟନ୍ ଉପରେ ମାରିଲେ ଓନ୍ଲି ଫର୍ PC, ତ ଏଇଟା ମାନେ ଓନ୍ଲି କମ୍ପ୍ୟୁଟର ଆଉ ଲ୍ୟାପଟପ୍ରେ ହେବ, ଯାଇକରି ଆପଣମାନେ ଡାଉନଲୋଡ଼୍ କରିପାରିବେ ଇନଭିଟେସନ୍ ଲେଟର୍। ଠିକ୍ ଅଛି, ତ ମୁଁ ଆଉ ଫର୍ଦର କିଛି ଡିସ୍କସନ୍ କରୁନି, ଆଉ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆଉ ଆପଣଙ୍କର ଯଦି ସ୍ପେଶାଲ ରାଉଣ୍ଡ ସିଲେକ୍ସନ୍ ହୋଇଛି, ଦେନ୍ ଆପଣମାନେ ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଜଲ୍ଦି ଜଲ୍ଦି ଯାଇକରି ସେଠି ଆପଣଙ୍କର ଯେକୌଣସି କଲେଜରେ ହୋଇଛି ସେଠି, ଆଉ ଯଦି ଆପଣ ପୂର୍ବରୁ ଅଲଗା ମାନେ କୌଣସି ପ୍ରାଇଭେଟ୍ରେ ସେଠି ମାନେ ଇନଷ୍ଟିଚ୍ୟୁସନ୍ରେ ଆଡ଼ମିସନ୍ କରାଇଥିଲେ, ଠିକ୍ ଅଛି, ଅଲଗା କୌଣସି ପ୍ରାଇଭେଟ୍ରେ ଆଡ଼ମିସନ୍ କରାଇଥିଲେ, ଦେନ୍ ଜଲ୍ଦି ତାଙ୍କ ସହିତ କଥା ହୋଇକରି ଆପ୍ଲିକେସନ୍ ତାଙ୍କୁ ଦିଅନ୍ତୁ କି ଆମେ ଚାହୁଁଛୁ ଏଠୁ ମାନେ ଆପଣଙ୍କ ଇନଷ୍ଟିଚ୍ୟୁସନ୍ରୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍କୁ ଯିବା ପାଇଁ। ଠିକ୍ ଅଛି, ତ ଆମେ ଚାହୁଁଛୁ ଏଇଭଳି ଆପ୍ଲିକେସନ୍ ଦେବା ପାଇଁ, ଆମର ମନି ରିଫଣ୍ଡ କରିବା ପାଇଁ, ଏଇଭଳି କିଛି ଆପ୍ଲିକେସନ୍ ଦିଅନ୍ତୁ, ଯେମିତିକି ସିଏ ଆପଣଙ୍କୁ କହିଦେବେ କେମିତି କ'ଣ ପ୍ରୋସେସ୍, ତ ତାଙ୍କ ସହିତ କୋପରେସନ୍ ରଖିକରି ଆପଣଙ୍କୁ କରିବାକୁ ପଡ଼ିବ।
ନିଶ୍ଚିନ୍ତ ସେମାନେ କିଛି ବି ଆମାଉଣ୍ଟ ରଖିକିରି ଆପଣଙ୍କୁ ମନି ରିଫଣ୍ଡ କରିଦେବେ ଆଉ ଆପଣଙ୍କର ହେଲ୍ପ କରିବେ। ଠିକ୍ ଅଛି, ତ ଆପଣଙ୍କର ଏତିକି ହେଲ୍ପ କଲାପରେ ଆପଣ ଯାଇକିରି ସେଠି ଆଡ଼ମିସନ୍ କରିପାରିବେ। ତ 25 ତାରିଖ ଅଛି ଆମର ଲାଷ୍ଟ ଡେଟ୍, ଯେଉଁଟାକି ଆମର 24 ଆଉ 25 ଫେବୃଆରୀ ଥିଲା। ତ 25 ଫେବୃଆରୀ ଆମର ଲାଷ୍ଟ ଡେଟ୍ ରହୁଛି। ତ ଜଲ୍ଦି ଜଲ୍ଦି ଗୋଟେ ଦିନ 2 ଦିନ ମାତ୍ର ଟାଇମ୍ ଦେଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କହୁଛି ଜଲ୍ଦି ଜଲ୍ଦି ଯାଇକିରି ଏସବୁ କାମ କରେଇ ନିଅନ୍ତୁ। ଆଉ ଆପଣଙ୍କର ଯେକୌଣସି କଲେଜରେ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆଡ଼ମିସନ୍ କରେଇଥିଲେ, ତାଙ୍କ ସହିତ କୋପରେସନ୍ ରଖିକିରି କରନ୍ତୁ, ସେମାନେ ଆପଣଙ୍କୁ ମୁଁ ଭାବୁଛି ହେଲ୍ପ କରିବେ। ଠିକ୍ ଅଛି, ତ ଯେଉଁ ପିଲାମାନଙ୍କର ଏ ବର୍ଷ ହେଇନି, ତ କିଛି ବି ମନ ଦୁଃଖ କରିବାର ନାହିଁ, ଆର ବର୍ଷକୁ ପୁଣି ଆସିବ ଏଇ ନର୍ସିଂର ଆଡ଼ମିସନ୍, ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣମାନେ ନର୍ସିଂ କୋର୍ସ କରିବା ପାଇଁ ନିଶ୍ଚିନ୍ତ ଚାହୁଁଥାନ୍ତି। ଠିକ୍ ଅଛି, ତ କିଛି ଅସୁବିଧା ନାହିଁ, ଆପଣଙ୍କୁ ୱେଟ୍ କରନ୍ତୁ, ଆର ବର୍ଷକୁ ଆସିଯିବ, ନହେଲେ ଏମ୍ସର ବି ଆସିବ। ଏବେ ପାଖାପାଖି ମୁଁ ଅପଡ଼େଟ୍ କରେଇଦେବି, ଏମ୍ସର ବି BSc ନର୍ସିଂର ଆସୁଛି କରିବା ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ୱେଟ୍ କରନ୍ତୁ ଆପଣମାନେ ନେକ୍ସଟ ଇୟରକୁ, ଯେମିତିକି ଅପେକ୍ଷାର ଫଳ ମିଠା, ସେଇଭଳି ଭାବେ ଆପଣ ଜମା ମାନେ ହାରାସମେଣ୍ଟ ନହେଇକିରି ଯଦି ବି ନହେଇଛି, ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଆର ନେକ୍ସଟ ଇୟରରେ ଆପଣଙ୍କର କିଛି ବି ଆପଣଙ୍କୁ ହେଲ୍ପ ମିଳିପାରିବ, ଆପଣଙ୍କର କିଛି ବି ସିଟ୍ ସିଲେକ୍ସନ୍ ଆସିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଆ ଥିଲା, କେମିତି କ'ଣ କରିବେ ଯେଉଁ ପିଲାମାନେ ପାଇଛନ୍ତି ଆଉ ଯେଉଁ ପିଲାମାନେ ପାଇନାହାନ୍ତି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।